ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ପବିତ୍ର ଗଣେଶ ଚତୁର୍ଥୀରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଗଣେଶଙ୍କ କୃପାରୁ ଆପଣମାନଙ୍କର ସବୁ ବିଘ୍ନ ବିନାଶ ହେଉ, ସମସ୍ତେ ଭଲରେ ରୁହନ୍ତୁ। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି। ଏବେ ତ ପ୍ରାୟ ହେଇଗଲାଣି, 10ଟା ହେଇଗଲାଣି। ତ ଆମ ଠାକୁର ତ ସଜା ହେଇଯାଇଛନ୍ତି ଘର ଭିତରେ, ଏ ବର୍ଷ ଆମେ ବାହାରେ ଆଉ କରୁନୁ, ଘରେ ହିଁ କରିଦେବୁ, କାହିଁକିନା ପିଲା କେହି ରହିବେନି, ସବୁ ସ୍କୁଲ ଯିବେ, ସ୍କୁଲରେ ହେବ ଗଣେଶ ପୂଜା। ତ ଆମ ଘରେ ଆମେ କୁନି ଗଣେଶ ଅଛନ୍ତି, ଆମେ ତାଙ୍କୁ ପୂଜା କରୁଛୁ। ମୁଁ ଯାହା ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ ଜୟ ଗଣପତି ବାପା କହିଦେଲେ, ଗଣପତି ବାପା ମୋରିଆ ମଙ୍ଗଲ ମୂର୍ତ୍ତି ମୋରିଆ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମ ପ୍ରଭୁ ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଂ ଶ୍ରୀ ଗଣେଶାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀ ଗଣେଶାୟ ନମଃ। ଗର୍ବଂ ଚୂଳତନୁ ଗଜେନ୍ଦ୍ର ବଦରଂ ଲମ୍ବୋଧର ସୁନ୍ଦରଂ ପ୍ରସ୍ୟଦ ଅନୁମଦ ଗନ୍ଧ ଲୁବ୍ଧ ମଧୁବ ବ୍ୟାଲୋବର୍ଣ୍ଣ ସ୍ଥଳଂ ଦନ୍ତାଘାତ ବିଦତ୍ତରୁଦ୍ରେ ସିନ୍ଦୁର ସୋହାକରଂ ବନ୍ଦେ ସଳାସୁତା ସୁତଂ ଗଣପତି ସିଦ୍ଧିପ୍ରଦ କାମଦଂ। ପ୍ରଭୁ ଶ୍ରୀ ଗଣେଶାୟ ନମଃ। ସର୍ବବିଘ୍ନ ବିନାଶ କରି ସର୍ବସିଦ୍ଧି ପ୍ରଦାନ କର। ଏବେ ଆମେ ପୁଅ ସ୍କୁଲରେ ଘରେ ପହଞ୍ଚିଗଲୁ। ଆଜି ଗଣେଶ ପୂଜା ବହୁତ ଭଲସେ ହେଲା। ତ ପୁଅ ସ୍କୁଲକୁ ଯାଇଥିଲୁ, ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ମୁଁ ଦେଖାଉଛି ପୁଅ ସ୍କୁଲରେ କେମିତି ପୂଜା ହେଉଥିଲା। ଆମ ଘରେ ବି ଆମେ ଟିକେ ପୂଜା କରିଥିଲୁ ନା, ତ ଆପଣମାନଙ୍କୁ ସେଇଟା ବି ଦେଖାଉଛି। ଆପଣମାନଙ୍କୁ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯେଉଁମାନେ ତ କରିଦେଇଛନ୍ତି ତ ଥ୍ୟାଙ୍କ ୟୁ ସେମାନଙ୍କୁ। ଯେଉଁମାନେ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ କରନ୍ତୁ। ତ ସମସ୍ତେ ବହୁତ ଭଲସେ ଗଣେଶ ପୂଜାଙ୍କୁ ଗଣେଶ ପୂଜାଟିକୁ ସେଲିବ୍ରେଟ୍ କରନ୍ତୁ। ପ୍ରଭୁ ବିଘ୍ନ ବିନାଶକ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ମୁଖ୍ୟତଃ ସୁସ୍ଥ ରଖନ୍ତୁ। ସମସ୍ତେ ସୁସ୍ଥ ରହିଲେ ହିଁ ଆଉ କିଛି ଜୀବନରେ ଦରକାର ନାହିଁ। ପ୍ରଥମ କଥା ହେଉଛି ସୁସ୍ଥ ରହିବା ଦରକାର, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ତ ପୁଅ ସ୍କୁଲରେ ତ ବହୁତ ଭଲ ଲାଗିଲା, କିଛି ପିଲାବେଳ କଥା ମନେ ପଡ଼ିଗଲା, ସ୍କୁଲ କଥା। ତ ଆମେମାନେ ବି ଯେମିତି ସ୍କୁଲରେ ପଢ଼ୁଥିଲେ ବହୁତ ଭଲ ଲାଗେ, ସ୍କୁଲରେ ସେଲିବ୍ରେଟ୍ ହେଉଥିଲା ଗଣେଶ ପୂଜା, ତ ଆମକୁ ଭଲ ଲାଗୁଥିଲା, ସାଙ୍ଗସାଥି ହେଉଥିଲେ। ତ ସ୍କୁଲରେ ବି ପୁଅ ସ୍କୁଲରେ ବି ମୋତେ ଦେଖିକି ବହୁତ ଭଲ ଲାଗିଲା। ତ ପୁଅର ତ ଏମିତି କିଛି କମ୍ପଲସନ୍ ନଥିଲା ନେବା ପାଇଁ, କିନ୍ତୁ ତ ସବୁ ସେ ଜାଣୁ ଦେଖୁ ଗଣେଶ ପୂଜା ସ୍କୁଲରେ, ମୁଁ ତାକୁ ସେଥିପାଇଁ ନେଇଥିଲି। ତା'ର ବି ବହୁତ ସାଙ୍ଗ ପିଲାମାନେ ଆସିଥିଲେ, କିଛି ପିଲା ଆସିଥିଲେ, ସମସ୍ତେ ତ ଆସୁନଥିଲେ, କିଛି ପିଲା ଆସିଥିଲେ। ତ ଆମେ ଏବେ ଆସିଗଲୁ ଘରକୁ, ତ ବୋଉ ଖୁଡ଼ି ତ ମୋର ରୋଷେଇ କରିଦେଇଛନ୍ତି, ତ ନାନୀଙ୍କର ମୋର ଯାଇଥିଲୁ, ବୋଉ ଖୁଡ଼ି ଘରେ ଥିଲେ, ସେ ଦୁଇ ଜଣ ରୋଷେଇ କରିଦେଇଛନ୍ତି। ସେ ଦୁଇ ଜଣ ଅଛନ୍ତି ମାନେ ମୋର ଆଉ ମୋର ଟେନସନ୍ ହିଁ ନାହିଁ, ରୋଷେଇ ହେବ କି କ'ଣ ହେବ, ପ୍ରଭୁ ସେତିକି ମୋତେ ଦେଇଛନ୍ତି, ସେମାନେ ମୋ ସହିତ ସବୁବେଳେ ଥାଆନ୍ତୁ। ତ ଆସିଗଲୁ, ଏବେ ଯାଉଛି, ମୋର କିଛି କାମ ଅଛି ମୁଁ କରିଦେବି। ଆପଣମାନେ ବି ସମସ୍ତେ ଗଣେଶ ପୂଜାକୁ ଭଲସେ କରନ୍ତୁ। ଏମିତି ବାଟରେ ଦେଖିକି ଆସିଲୁ, ଅନେକ ଜାଗାରେ ଗଣେଶ ପୂଜା ହେଇନି, ତ ପୁଣି ତ କେଉଁ କେଉଁ ଜାଗାରେ ଲେଟ୍ରେ ଆସିବେ, ଏମିତି ବି 5ଟା ବି ହେଇଯାଏ ଗୋଟେ ଗୋଟେ ଜାଗାରେ ପୂଜା କରିବା ପାଇଁ। ତ ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଆପଣମାନେ ମୋ ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗେ ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ
ସେୟାର କରନ୍ତୁ, ଆପଣଙ୍କର କମେଣ୍ଟ ସେୟାର ଲାଇକ୍ ମୋତେ ଆଗକୁ ନେଇଯିବ। ମୋର ଇଚ୍ଛା ହେବ କି ଆଗକୁ ବହୁତ ବହୁତ ଭଲ ବ୍ଲଗ୍ ଆଣିବା ପାଇଁ। ତ ମୋର କିଛି କାମ ଅଛି, ମୁଁ ସାରୁଛି ଏଇଠି, ବ୍ଲଗ୍ଟିକୁ ଏଣ୍ଡ କରୁଛି, କାଲି ପୁଣି ଦେଖା ହେବା। ତ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।